ପରିଚୟ ଟିକେ ଦେବେ ଏବଂ କ'ଣ କହିବେ ଆଜି ରକ୍ତଦାନ ହଉଥିଲା ମାନସ ରଞ୍ଜନ ପ୍ରଧାନଙ୍କ ଏକାଦଶୀରେ? ଏ ମାନସ ରଞ୍ଜନ ପ୍ରଧାନ ହେଲେ ଜଣେ ଯୁବ ସମାଜର ଅଗ୍ରଗଣୀ ସେବକ ଏବଂ ସେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ରକ୍ତ ଡୋନେସନ୍ କ୍ୟାମ୍ପ ଆରମ୍ଭ କରାଯାଇଛି, ଆୟୋଜନ କରାଯାଇଛି। ଆମ ସତ୍ୟବାଦୀ ସେବା ଟ୍ରଷ୍ଟ ଏବଂ ତାଙ୍କ ମୂଳଳସା ଯୁବ ସଂଘ ଆନୁକୂଲ୍ୟରେ ତାଙ୍କ ପାଇଁ ଆମେ ଏଇ ମହତ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଆୟୋଜନ କରିଛୁ। ଆଉ ସେ ଯେଭଳି ଭାବରେ ପର ଉପକାରରେ ନିଜକୁ ସାମିଲ କରିଥିଲେ, ସେ ଥିଲା ଯୁବ ସମାଜ ପାଇଁ ଗୋଟେ ଆଦର୍ଶ। ଆମ ପାଇଁ ବି ବହୁତ ଗୋଟେ ଉତ୍ସାହ ପ୍ରେରଣାମୂଳକ ବ୍ୟକ୍ତିତ୍ୱ ସେ। ତାଙ୍କୁ ଆଜି ହରେଇ ବହୁ ଯୁବ ସମାଜ କାନ୍ଦିବା ସଙ୍ଗେ ସଙ୍ଗେ ଆମେ ବି ବହୁ ଅନୁତାପ କରୁଛୁ। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଶେଷ ଇଚ୍ଛାକୁ ପୂରଣ କରନ୍ତୁ। ଆଉ ଏଇଭଳି ଡୋନେସନ୍ କ୍ୟାମ୍ପ କରିବା ପାଇଁ ଯେଉଁ ଯୁବକ ସମାଜ ଆଜି ଯେଉଁ ଆଗ୍ରହ ଦେଖାଇଛନ୍ତି ମୂଳ ଅଳସାର ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସତ୍ୟବାଦୀ ସେବା ଟ୍ରଷ୍ଟ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ପାଖରେ ଆମର ସମ୍ମାନୀୟ ସମ୍ପାଦକ ମହୋଦୟ ରଥବାବୁ ଅଛନ୍ତି ଏବଂ ସେମାନେ ତାଙ୍କର ତ ବହୁତ ଏଥିରେ ଅବଦାନ ଅଛି। କେମିତି କାଲିଠୁ ଆୟୋଜନ କରିବା, କେମିତି ସମସ୍ତଙ୍କୁ ଏକତ୍ରିତ କରିବା, ଏହାର ଗୋଟେ ସ୍ୱଚ୍ଛ ବାର୍ତ୍ତା ଯାହାକୁ ସେ ଆପଣେଇ ନେଇଛନ୍ତି ଯେ ରକ୍ତଦାନ ମହତ କାମ ଏବଂ ଏ ଗୋଟାଏ ରକ୍ତବିନ୍ଦୁ ଯେ ଶହ ଶହ ଜୀବନ ରକ୍ଷା କରିପାରେ, ଏଇଟା ସେ ଭଲ ଭାବରେ ବୁଝିଛନ୍ତି। ଏବଂ ଯେତେବେଳେ ସମାଜରେ ଏଇ ଡୋନେସନ୍ କ୍ୟାମ୍ପ ହୁଏ ରକ୍ତର, ସେ ବହୁତ ଉତ୍ସାହମୂଳକ ଭାବରେ ଆମକୁ ଏକାଠି କରନ୍ତି ଏବଂ ଆମ ସେବା ଟ୍ରଷ୍ଟ ସବୁବେଳେ ଏଇ ରକ୍ତଦାନ କାମ କରିବାରେ ନିଜକୁ ନିୟୋଜିତ କରିଆସିଛି। ଏବଂ ମାନସ ରଞ୍ଜନ ପ୍ରଧାନଙ୍କୁ ତାଙ୍କର ସ୍ମୃତିରେ ଆମେ ଯେଉଁଭଳିଆ ଏଇ କାର୍ଯ୍ୟକ୍ରମଟା କରିଛୁ ତାଙ୍କ ଯୁବକ ସଂଘ ତରଫରୁ ନେଇକି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ନିଜକୁ ବି ମୁଁ ବହୁତ ଧନ୍ୟବାଦ ମନେ କରୁଛି। ହଁ, ହେଇଗଲାଣି ଆମର ପ୍ରାୟ 40 ୟୁନିଟ୍ ହେଇଗଲାଣି। ଆମର ଏଇ ବ୍ଲଡ ଡୋନେସନ୍ ଆମେ ପ୍ରଧାନ କାମ ଇଏରେ ନେଇଛୁ ସେବା ହିସାବରେ। ଆଉ ଆଗକୁ ଏମିତି ଏବେ ବହୁ ଜାଗାରେ ଆମେ କରିବୁ। ଯେଉଁମାନଙ୍କର ବ୍ଲଡ ସହାୟତା ସେମାନଙ୍କୁ ବି ଆମେ ବ୍ଲଡ ସହାୟତା ଦେବୁ। ଯାହାଙ୍କର ଜୀବନ ଉପରେ ଯେଉଁମାନେ ଦୁଃଖୀ ରଖି ଲୋକମାନେ ଯେଉଁମାନେ ବ୍ଲଡଟା ପାଉନାହାନ୍ତି, ସେମାନେ ଯଦି ଆମକୁ ଯୋଗାଯୋଗ କରିବେ, ଆମେ ବି ସବୁବେଳେ ସେମାନଙ୍କ ସେବାରେ ଅଛୁ।